ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଓ ଆଚାର୍ଯ୍ୟ ହରିହରଙ୍କ ପ୍ରତିମୂର୍ତ୍ତି ନେଲେ ବିଦେଶୀ ପର୍ଯ୍ୟଟକ। ସୁଦୂର ଅଷ୍ଟ୍ରେଲିଆରୁ ଆସିଥିବା ବିଦେଶୀ ପର୍ଯ୍ୟଟକ ହ୍ୟାରି ପିଚ୍ମ୍ୟାନ୍ ପଣ୍ଡିତ ଗୋପବନ୍ଧୁ ଦାସ ଓ ଆଚାର୍ଯ୍ୟ ହରିହରଙ୍କ ଦୁଇଟି ଫାଇବର ମୂର୍ତ୍ତି ନିଜ ଦେଶକୁ ନେଇଛନ୍ତି। ନିଜ ଅଞ୍ଚଳର କମ୍ୟୁନିଟି ହଲ୍ ସମ୍ମୁଖରେ ଏହି ମୂର୍ତ୍ତିକୁ ସେ ସ୍ଥାପନ କରିବେ ବୋଲି କହିଛନ୍ତି। ପଣ୍ଡିତ ଗୋପବନ୍ଧୁ ଦାସ ଓ ଆଚାର୍ଯ୍ୟ ହରିହରଙ୍କ ପ୍ରତିମୂର୍ତ୍ତି ଦେଖିବା ସହ ତାଙ୍କ ଜୀବନୀ ବିଷୟରେ ଜାଣି ସେ ବହୁତ ଖୁସି ହୋଇଥିଲେ। ତେଣୁ ଏହି ମୂର୍ତ୍ତିଗୁଡ଼ିକୁ ସ୍ଥାପନ କରିବା ପାଇଁ ସେ ଅଷ୍ଟ୍ରେଲିଆ ନେଇଛନ୍ତି। ନିଜେ ଜଣେ ସ୍ତମ୍ଭକାର ହୋଇଥିବାରୁ ଏ ପର୍ଯ୍ୟନ୍ତ 80 ବର୍ଷ ବୟସରେ 60ରୁ ଅଧିକ ଦେଶ ବୁଲିବା ସହ ସେଠାକାର ଇତିହାସ ବିଷୟରେ ଜାଣୁଛନ୍ତି। ହ୍ୟାରି ପିଚ୍ମ୍ୟାନ୍ ଭାରତ ଓ ଭାରତୀୟ ସଂସ୍କୃତି ସାରା ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଥିବାରୁ ଏହା ତାଙ୍କୁ ଆକର୍ଷିତ କରିଛି ବୋଲି କହିଛନ୍ତି ସେ। ପୁରୀ ଆସିବା ପରେ ଓଡ଼ିଶାର ଏହି ମହାପୁରୁଷଙ୍କ ବିଷୟରେ ଜାଣିବା ପରେ ଦୁଇଟି ଫାଇବର ମୂର୍ତ୍ତିକୁ ସେ 10,000 ଟଙ୍କାରେ କିଣିଥିବା କହିଛନ୍ତି। What will I do with it? Put it in the garden, make it beautiful, on the table, when we have coffee, under an umbrella. Hopefully he will send me this, and then I will let them watch the video. That's the best thing, I would think. Well, I didn't know what the statue was, but he will send me this video, and my friends will look at this video, and then they will understand the question you're asking me. Yeah, we'll look at that.